ମୁଁ କଣ ବୋଧେ ଭଗବାନଙ୍କ ପାଖରେ କିଛି କରିଥିଲି, ଆଜି ମତେ ଦଣ୍ଡ ଦେଲେ। ମୋ ଜୀବନରେ ଯାହା କରିଥିଲି ସବୁ ନେଇଗଲେ। ରାତି ପାହି ସକାଳ ହୋଇଗଲା, ହେଲେ ଆଖିରୁ ଲୁହ ଶୁଖୁନି। ମନକୁ ବୁଝେଇ ହେଉନି, ଛାତିର କୋହକୁ ଚାପି ହେଉନି। କେମିତି ବା ବୁଝିବ ଇଏ ପରା ଝାଳ ବୁହା ଧନ। ରାତି ଦିନ ଏକ କରି ସଞ୍ଚୟ କରିଥିବା କଷ୍ଟ ଅର୍ଜିତ ଧନ ଯେତେବେଳେ ଆଖି ଆଗରେ ରାତିକ ଭିତରେ ଏମିତି ଜଳି ପୋଡ଼ି ପାଉଁଶ ହୋଇଯିବ, ସେତେବେଳେ ଦୈବକୁ ସାହାରା କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ମୁଁ ବହୁତ କଷ୍ଟ କରି କରିଥିଲି, କାହାଠୁ ଟଙ୍କାଟି ଚୋରି କରିନି କି କାହା ଠକିନି, କିନ୍ତୁ ଆଜି ଏ ଅଘଟଣ ଘଟିଲା। ମୋର ଜୀବନର ସବୁ ନେଇଗଲେ। 4-5 କୋଟି ଟଙ୍କା ଟ୍ରକ୍ ହବ, ଆପଣ ମାନେ ଜାଣିଥିବେ। କିଏ ଲୁହ ନିଗାଡ଼ି କାନ୍ଦୁଛି ତ ଆଉ କିଏ ପରିବାରକୁ ଧରି ଛାତିରେ କୋହକୁ ଚାପି ପାଉଁଶ ତଳୁ ଅଧାଗଢ଼ା ସ୍ୱପ୍ନକୁ ଖୋଜୁଛି। ଏତେ ପ୍ରୟାସ କଲେ ରାତି ସାରା ଆମେ ଠିଆ ହଉଛି, ଲିଭୁନି ନିଆଁ। ଏତେବେଳେ ପର୍ଯ୍ୟନ୍ତ ରାତ 8 ଘଣ୍ଟା ହେଇଗଲା, ରାତି 10ଟାରୁ ଲାଗିଛି, କିନ୍ତୁ ଲିଭୁନି। ଏତେବେଳେ ପର୍ଯ୍ୟନ୍ତ ଲିଭୁନି ଆଜ୍ଞା, ଆଉ କିଛି ନାହିଁ, ସବୁ ସରିଗଲା ଆଜ୍ଞା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ନିକଟରେ ଥିବା ସୁପର ମାର୍ଟରେ ବ୍ୟବସାୟ କରି ନିଜ ସ୍ୱପ୍ନର ଘର ଗଢ଼ୁଥିବା ଜଣେ ବ୍ୟବସାୟୀ। ସୋମବାର ରାତିରୁ ଏହି ମାର୍ଟରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ଲାଗି ଅଗ୍ନିଶମ ବାହିନୀକୁ ଯେତିକି କଷ୍ଟ କରିବାକୁ ପଡ଼ିଛି, ତାଠାରୁ ବ୍ୟବସାୟୀଙ୍କ ଦୁଃଖ ବଳି ଯାଇଛି। ବ୍ୟବସାୟୀଙ୍କର ସବୁ ସ୍ୱପ୍ନ ତାସ ଘର ଭଳି ଭୁଷୁଡ଼ି ଯାଇଛି। କୋଟି କୋଟି ଟଙ୍କାର ମୂଲ୍ୟବାନ ସାମଗ୍ରୀ ନିମିଷକେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସତରେ ଏପରି ଅସମୟ କେତେବେଳେ ଯେ କାହା ଭାଗ୍ୟରେ ଘଟିବ, ତାକୁ ଆକଳନ କରିବା ମୁସ୍କିଲ। ବ୍ୟୁରୋ ରିପୋର୍ଟ, OTV।